ମୁଁ ଛାତ୍ର ଅଟେ ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ୟୁନିଟ୍ ସିକ୍ସର ଅଧ୍ୟୟନ କରେ। ତ ଏଇଟା ମୁଁ ଆଜି ବନେଇଛି ଡିଜିଟାଲ ବୋ। ଏଇଥିରେ ଆମେ କୌଣସି ନୋଟିସ୍ କିମ୍ବା ସୂଚନା ଦେଇପାରିବା। ତ ଆମେ ଏଇଟାକୁ କେମିତି କରିବା, ଏଇଥିରେ ମୋର କ'ଣ କ'ଣ ଜିନିଷ ଲାଗିଛି, ଏଇଟା ହେଉଛି LED LED ଚାରିଟା ଲାଗିଛି ଆମର ଏଇଥିରେ LED ଲାଇଟ୍ ଅର୍ ବ୍ରେଡ଼ବୋର୍ଡ଼ ଅର୍ଡିନୋ ଏ ବ୍ଲୁଟୁଥ୍ ଲଗାଏ। ଆମେ ବ୍ଲୁଟୁଥ୍ଟାକୁ ମୋବାଇଲରେ କନେକ୍ଟ କରିବା। ତ କନେକ୍ଟ କଲା ପରେ ଆମେ ଯେଉଁ ମାନେ ଯେକୌଣସି ଗୋଟେ ନୋଟିସ୍ କିମ୍ବା ହେଇଥାଏ ନୋଟିସ୍ଟାକୁ ଆମେ ମୋବାଇଲରେ ଟାଇପ୍ କଲେ ଏଇଟା ସେଠିକି ସେଣ୍ଡ କଲେ ଆମେ ଯାହା ଟାଇପ୍ କରିବା ମନିଟରରେ ସେ ଆସିବ। ତ ଆମେ ଏଇନା ଟାଇପ୍ କରିବା ଯେକୌଣସି ହଉ ଏଇନା ଟାଇପ୍ କରିବା ମାନେ ଅଟଲ ଲାଇଫ୍। ତ ଏଇଟାକୁ ମୁଁ ସେଣ୍ଡ କଲି। ତ ଆଜ୍ଞା ଆସିଗଲା ଅଟଲ ଲାଇଫ୍। जाओ तू घर। ए तू जा।